ଏତିକି ଦିନ ମିଳିବନି ମାଛ, ମାଂସ ଏବଂ ଅଣ୍ଡା ସରକାରଙ୍କର ବଡ଼ ନିଷ୍ପତ୍ତି। ଆମିଷ ଦୋକାନ ବନ୍ଦ ରହିବ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏହି ନିଷ୍ପତ୍ତି ନେଇଛନ୍ତି। 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ ରାଜ୍ୟରେ ଆମିଷର ସମସ୍ତ ଦୋକାନ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ପକ୍ଷରୁ ଏହି ନିଷ୍ପତ୍ତି ପର୍ଯ୍ୟୁଷଣ ଉତ୍ସବ ଏବଂ ଅନନ୍ତ ଚତୁର୍ଦ୍ଦଶୀକୁ ଦୃଷ୍ଟି ରଖି ନିଆଯାଇଛି। 28 ଅଗଷ୍ଟରେ ପର୍ଯ୍ୟୁଷଣ ଉତ୍ସବ ଏବଂ 6 ଅଗଷ୍ଟରେ ଅନନ୍ତ ଚତୁର୍ଦ୍ଦଶୀ ପଡ଼ୁଛି। ରାଜ୍ୟ ସରକାରଙ୍କର ସ୍ୱୟଂଶାସିତ ଶାସନ ବିଭାଗ ସୋମବାର 25 ଅଗଷ୍ଟ ଏହି ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛି। ପ୍ରଥମ ଥର ପାଇଁ ରାଜସ୍ଥାନର ସରକାର ଏହି ନିର୍ଦ୍ଦେଶରେ ଅଣ୍ଡା ବିକ୍ରେତାଙ୍କୁ ମଧ୍ୟ ସାମିଲ କରିଛନ୍ତି। ଅର୍ଥାତ୍ 28 ଅଗଷ୍ଟ ଏବଂ 6 ସେପ୍ଟେମ୍ବରରେ କେବଳ କୁକୁଡ଼ା, ମାଂସ ଏବଂ ମାଛ ଦୋକାନ ବନ୍ଦ ରହିବ ନାହିଁ, ବରଂ ଅଣ୍ଡା ମଧ୍ୟ ବିକ୍ରି ହେବ ନାହିଁ। ନନଭେଜ୍ ଦୋକାନଗୁଡ଼ିକୁ ନିଷେଧ କରିବାର ନିର୍ଦ୍ଦେଶ। ପିଙ୍କ ସିଟି ଜୟପୁରରେ ହିଁ 1000ରୁ ଅଧିକ ଅଣ୍ଡା ଗାଡ଼ି ଏବଂ ଦୋକାନ ଚାଲୁଛି। ପ୍ରଥମ ଥର ପାଇଁ ସରକାର ଅଣ୍ଡା ବିକ୍ରୟ ଉପରେ ନିଷେଧ କରିଛନ୍ତି। ଏପର୍ଯ୍ୟନ୍ତ କେବଳ ମଟନ, କୁକୁଡ଼ା, ମାଛ ଏବଂ କଞ୍ଚା ମାଂସ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ବନ୍ଦ ରଖାଯାଇଥିଲା। ସରକାରଙ୍କର ଏହି ନିର୍ଦ୍ଦେଶ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ। ସରକାର ବିଶେଷ ଧାର୍ମିକ ପର୍ବପର୍ବାଣୀ ଉପରେ ନିର୍ଦ୍ଦେଶ ଜାରି କରିଆସୁଛନ୍ତି। ରାଜସ୍ଥାନର ନନଭେଜ୍ ଦୋକାନ ବ୍ୟତୀତ ଏହି ବିଶେଷ ଧାର୍ମିକ ପର୍ବଗୁଡ଼ିକରେ କସାଇଟେଡ୍ ହାଉସ୍ଗୁଡ଼ିକୁ ଦୀର୍ଘ ସମୟ ଧରି ବନ୍ଦ କରାଯାଇଛି। ବିଶେଷ କରି ଜୈନ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ଧାର୍ମିକ ସଂଗଠନର ଦାବି ଉପରେ ରାଜ୍ୟ ସରକାର ଏପରି ନିଷେଧ ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଆସୁଛନ୍ତି। ଯଦିଓ ଅଣ୍ଡା ଗାଡ଼ି କିମ୍ବା ଅଣ୍ଡା ବିକ୍ରି କରୁଥିବା ଦୋକାନଗୁଡ଼ିକୁ ଏଥିରୁ ମୁକ୍ତ କରାଯାଇଥିଲା, କିନ୍ତୁ ଏଥର ଏହାକୁ ମଧ୍ୟ ଆଦେଶରେ ଅନ୍ତର୍ଭୁକ୍ତ କରାଯାଇଛି।